କଟକ ମୁଣ୍ଡଳିଠାରେ ଗଜ ଉଦ୍ଧାର କାର୍ଯ୍ୟର ଖବର ସଂଗ୍ରହ କରିବାକୁ ଯାଇ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଜ ଜୀବନକୁ ବଳିଦାନ ଦେଇଥିବା ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ କୁଆଁପାଳ ବଣୁଆ ମହାପୁରୁଷଠାରେ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ୍ କ୍ଲବ ଅଧ୍ୟକ୍ଷ ସୀତାନାଥ ସିଂ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ ବିଶ୍ୱାଳ, ଉପଦେଷ୍ଟା ଉମାକାନ୍ତ ଜେନା, ପିକେ ବାରିକ, ସାମ୍ବାଦିକ ସର୍ବଶ୍ରୀ ମନୋଜ ଆଚାର୍ଯ୍ୟ, ଅଶୋକ ଦାସ, ଅର୍ଜୁନ ସାହୁ, ଅଶିଷ ସାମଲ, ରମେଶ ସାହୁ, ପ୍ରକାଶ ନାୟକ, ରମେଶ ଦାସ, ପ୍ରେମାନନ୍ଦ ପରିଡ଼ା, ସଂଯୁକ୍ତା ସାହୁ, ଦିବ୍ୟରଞ୍ଜନ ଦାସ ଓ ସୁବ୍ରତ ମହାନ୍ତିଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ଅରିନ୍ଦମଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରେସ୍ କ୍ଲବ ପକ୍ଷରୁ ଦାବି ହୋଇଛି। ମହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।